Hello friends, welcome to Shriram Academy. ଦେଖ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 8 ଅଷ୍ଟମ ଶ୍ରେଣୀର ପ୍ରଥମ ବିଷୟ। ତା ନାଁ ହେଉଛି କ'ଣ? ଶସ୍ୟ ଉତ୍ପାଦନ ଓ ପରିଚାଳନା। ତ ପ୍ରଥମ କ୍ୱେଶ୍ଚନ୍କୁ ଆସିବା, କେଉଁଟି ଏକ ସବୁଜ ସାର? ସବୁଜ ସାର ମାନେ କେଉଁଟା ହେବ? ଧଣିଚା, ଏନ୍ ପି କେ, can, urea, କେଉଁଟା ହେବ? ୟୁରିଆ ତ ସବୁଜ ସାର ନୁହଁ, ଧଣିଚା ହେଉଛି ସବୁଜ ସାର। ତ ଅପସନ୍ 1 ହେଉଛି କ'ଣ? ଧଣିଚା। କେଉଁ ଫସଲଟି ଶୀତଦିନେ ଚାଷ କରାଯାଏ? କ୍ୱେଶ୍ଚିନ୍ ନମ୍ବର 2, ସୋୟାବିନ୍, ଚିନାବାଦାମ, ମକା, ସୋରିଷ। ଶୀତଦିନେ ଚାଷ କରାଯାଏ ମାନେ ରବି ଫସଲ। ରବି ଫସଲ ମାନେ ଏଇଟା ହେଇଯିବ ସୋରିଷ। କ୍ୱେଶ୍ଚିନ୍ ନମ୍ବର 3, କେଉଁଟି ଜଳସେଚନର ଉତ୍ସ ନୁହେଁ? ନଦୀ ବା ପୋଖରୀ, ହ୍ରଦ, ସମୁଦ୍ର। ଏଇ ତିନିଟା ଯାକର ମଧୁର, ଏ ଯେଉଁ ନଦୀ, ପୋଖରୀ, ହ୍ରଦ, ସମୁଦ୍ର। ନଦୀ ହଉ, ପୋଖରୀ ହଉ, ହ୍ରଦ ହଉ, ସବୁ ହେଉଛନ୍ତି ମଧୁର ଜଳ, କିନ୍ତୁ ସମୁଦ୍ର ହେଉଛି ଲୁଣିଆ ଜଳ। ତେଣୁକରି ସମୁଦ୍ର ଜଳସେଚନର ଉତ୍ସ ନୁହେଁ। ତେଣୁକରି ଏହାର ଆସନ କ'ଣ ହେଇଯିବ? ସମୁଦ୍ର ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ପର୍ବଟି ଫସଲ ଅମଳ ସମ୍ପର୍କିତ ନୁହେଁ? ଦୀପାବଳି, ପୋଙ୍ଗଲ, ହୋଲି, ଦଶହରା। ତେଣୁ ଅପସନ୍ ହେବ କ'ଣ? ଦଶହରା। କ'ଣ ଦମନ ପାଇଁ 2,4-D ବ୍ୟବହୃତ ହୁଏ? କ'ଣ ଦମନ ପାଇଁ ତମେ ମାନେ ପଢ଼ିଥିଲ? ତୃଣକ ଦମନ। ତୃଣକ ମାନେ ଘାସ, ତେଣୁକରି ଘାସ ହେଉଛି କରେକ୍ଟ ଆନ୍ସର୍। ତା ଯିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି ଦେଖିଦେବା। କମ୍ ପରିମାଣରେ ଖାଦ୍ୟଶସ୍ୟ କେଉଁଥିରେ ସାଇତି ରଖାଯାଏ? କମ୍ ପରିମାଣର ଖାଦ୍ୟଶସ୍ୟ କେଉଁଥିରେ? ଦସ୍ତା ପାତ। ଖଣିରେ ତ ବହୁତ ପରିମାଣର ଖାଦ୍ୟଶସ୍ୟ, ଶିଳରେ ତ ବହୁତ, ଶସ୍ୟ ଭଣ୍ଡାରରେ ଶୁଣୁଛ ମାନେ ବହୁତ ଖାଦ୍ୟଶସ୍ୟ। ତାପରେ ଦେଇଛି କେଉଁଟି ରବି ଫସଲ ନୁହେଁ? ଗହମ, ମଟର, ବୁଟ, ଚିନାବାଦାମ। ପିଲାମାନେ, ଚିନାବାଦାମ ରବି ଫସଲ ନୁହେଁ, କାରଣ ଚିନାବାଦାମ ହେଉଛି ଖରିଫ ଫସଲ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 8, କେଉଁଟି ରାସାୟନିକ ସାର ନୁହେଁ? ରାସାୟନିକ ସାର ନୁହେଁ, ରାସାୟନିକ ସାର ନୁହେଁ ମାନେ କେଉଁ ସାର ସିଏ ପଚାରିଥିବ? ଏନ୍ ପି କେ, ୟୁରିଆ, କମ୍ପୋଷ୍ଟ ସାର ବା ପଟାସ। ତେଣୁକରି ଏହା କରେକ୍ଟ ଆନ୍ସର୍ କ'ଣ ହେବ? କମ୍ପୋଷ୍ଟ ସାର। କମ୍ପୋଷ୍ଟ ସାର ପିଲାମାନେ ତମେ ଜାଣିଛ, ଏହା ଏକ ଜୈବିକ ସାର। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରବି ଫସଲ? ରବି ଫସଲ ମାନେ କ'ଣ? ଧାନ, ସୋୟାବିନ୍, ମକା, ମଟର। ରବି ତମେ ଜାଣିଛ, ରବି ମାନେ ଯାହା ଶୀତଦିନେ ଚାଷ କରାଯାଏ। ଧାନ, ସୋୟାବିନ୍, ମକା, ମଟର। ତେଣୁକରି ଅପସନ୍ ନମ୍ବର କ'ଣ ହେଇଯିବ? ଡି, ମଟର। ତାହେଲେ ଯଦି କେଉଁ ଶସ୍ୟକୁ ରବି ଋତୁରେ ଚାଷ କରାଯାଏ? ରବି ଋତୁରେ ମାନେ କ'ଣ? ଶୀତ ଦିନେ କେଉଁ ଶସ୍ୟକୁ ଚାଷ କରାଯାଏ? ଧାନ, ମକା, ଗହମ, ଚିନାବାଦାମ। କ'ଣ? ଗହମ ହେଉଛି ରବି ଫସଲ। ତାପରେ କ୍ୱେଶ୍ଚିନ୍ ନମ୍ବର 10 ସରିଲା। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ ନମ୍ବର 11 କ'ଣ ଦେଇଛି? କେଉଁ ଜୀବକୁ କୃଷକର ବନ୍ଧୁ କହନ୍ତି? ମୂଷା, ଜିଆ, ବାରା, ସାପ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜିଆ। କାରଣ ଜିଆ ମାଟିକୁ ଫସଫସିଆ କରିକି ଜୈବିକ ସାରରେ ପରିଣତ କରିଦିଅନ୍ତି। କ୍ୱେଶ୍ଚିନ୍ ନମ୍ବର 12, ଲଙ୍ଗଳର ଯେଉଁ ଅଂଶ ହାତରେ ଧରାଯାଏ ତାକୁ କ'ଣ କୁହାଯାଏ? ଯେଉଁ ଅଂଶ ହାତରେ ଧରାଯାଏ? କଣ୍ଟି, ଜୁଆଳି, ଇସ, ଫାଳ। ତେଣୁ କ'ଣ କୁହାଯାଏ ତାକୁ? କଣ୍ଟି। ନମ୍ବର କ୍ୱେଶ୍ଚିନ୍ ନମ୍ବର ଏ, ତାକୁ କଣ୍ଟି କୁହାଯାଏ। ତାପରେ କ'ଣ କ୍ୱେଶ୍ଚିନ୍ ଦିଆହେଇଛି? କ୍ୱେଶ୍ଚିନ୍ ନମ୍ବର 13 ଦେଖିଯିବା। କ୍ୱେଶ୍ଚିନ୍ ନମ୍ବର 13, ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ କେଉଁ ପଦ୍ଧତି ବ୍ୟବହାର ଉତ୍କୃଷ୍ଟ ଉପାୟ? କେଉଁ ପଦ୍ଧତି? ବାଛିବା, ବାଛିବାକୁ ବହୁତ ଡେରି ହେବ। ଭସା ପଦ୍ଧତି ନା ଓଜନ ନା ପରିଶ୍ରମ? ଭସା ପଦ୍ଧତି ଗୋଟେ ବହୁତ ଉତ୍କୃଷ୍ଟ ଉପାୟ। କେଉଁ ପଦ୍ଧତି? ଭସା ପଦ୍ଧତି। ମାନେ ଭସା ପଦ୍ଧତି କ'ଣ ତୁମକୁ ଟିକେ ଟିକେ କହିଦେଉଛି। ଭସା ପଦ୍ଧତି ହେଉଛି କ'ଣ? ପାଣିରେ ଭଲ ଫସଲ ନେବ, ଖରାପ ଫସଲ ନେବ, ତା ଭିତରେ ଯେଉଁ ମିଶିକି ଥିବ, ଯେଉଁଟା ତା ଭିତରେ ଯେଉଁଟା ନଷ୍ଟ ହୋଇଯାଇଥିବ, ସେଟା ଉପରକୁ ପାଣିରୁ ଭାସିକି ଆସିବ। ତାପରେ ଦେଇଛି କ୍ୱେଶ୍ଚିନ୍ ନମ୍ବର 14, କେଉଁଟି ଏକ ରାସାୟନିକ ସାର? ରାସାୟନିକ ସାର ହାଡ଼ ଗୁଣ୍ଡ ନା ଖତ ନା ପିଡ଼ିଆ ନା ୟୁରିଆ? କେଉଁଟା ଏକ ରାସାୟନିକ ସାର? ଅପସନ୍ ନମ୍ବର ଡି, ୟୁରିଆ ହେଉଛି ଗୋଟେ ରାସାୟନିକ ସାର। ଅପସନ୍ ନମ୍ବର ଡି ହେଉଛି ୟୁରିଆ। ତାପରେ କ୍ୱେଶ୍ଚିନ୍ ନମ୍ବର 15 ଦେଖିବା, ଧାନ କାଟିବା ଉଡ଼ାଇବା ସାହାଯ୍ୟ ପାଇଁ କେଉଁ ମେସିନ୍ ତୁମେ ବ୍ୟବହାର କରୁଛ? ଏ ପିଲାମାନେ, ଯେଉଁମାନେ ବହି ପଢ଼ୁଥିବ, ଯେଉଁମାନଙ୍କର ବହି ଉପରେ ଟଚ୍ ଥିବ, ସେମାନେ ସାଙ୍ଗେ ସାଙ୍ଗେ କହିପାରିବେ। ଧାନ କାଟିବା ଉଡ଼ାଇବା ପାଇଁ କେଉଁ ମେସିନ୍? ଅପସନ୍ ନମ୍ବର ସି ହେଉଛି କ'ଣ? ତେଣ୍ଡା ନାହିଁ, ଶଗଡ଼ି ନାହିଁ, ରହଟ ନାହିଁ। ତେଣୁକରି combine machine, option number C. ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 16, ମାଛରେ କେଉଁ ଭିଟାମିନ୍ ପରିପୂର୍ଣ୍ଣ ଥାଏ? ମାଛରେ କେଉଁ ଭିଟାମିନ୍ ପରିପୂର୍ଣ୍ଣ ଥାଏ? ଭିଟାମିନ୍ ଏ ନା ବି ନା ସି ନା D? Option number D is the correct answer, vitamin D ପରିପୂର୍ଣ୍ଣ ଥାଏ। କ୍ୱେଶ୍ଚିନ୍ ନମ୍ବର 17, ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକୁ ଗ୍ରନ୍ଥ ବା ଗଣ୍ଠିରେ କେଉଁ ବୀଜାଣୁ ରହିଥାନ୍ତି? ଏରା ରାଇଜୋବିୟମ୍। ତାପରେ କ୍ୱେଶ୍ଚିନ୍ ନମ୍ବର 18କୁ ଦେଖିବା, ରାସାୟନିକ ସାର ମୃତ୍ତିକାକୁ କେଉଁଟି ଦେଇନଥାଏ? ରାସାୟନିକ ସାର ମୃତ୍ତିକାକୁ କେଉଁଟି ଦେଇନଥାଏ? ରାସାୟନିକ ସାର ମୃତ୍ତିକାକୁ କେଉଁଟି ଦେଇନଥାଏ? ଲବଣ, ପୋଷକ, ବର୍ଜ୍ୟବସ୍ତୁ, ହ୍ୟୁମସ୍ ନା କ'ଣ ଦେଇନଥାଏ? ରାସାୟନିକ ସାର ହ୍ୟୁମସ୍ ଦେଇନଥାଏ, କାରଣ ହ୍ୟୁମସ୍ ଦେଇଥାଏ ଜୈବିକ ସାର। ରାସାୟନିକ ସାର କ'ଣ ଦେଇନଥାଏ? ହ୍ୟୁମସ୍ ଦେଇନଥାଏ। ତାପରେ ଦେଖିବା କେତେ? କ୍ୱେଶ୍ଚିନ୍ ନମ୍ବର 19, ପ୍ରାଣୀ ଉଦ୍ଭିଦରେ ଆବର୍ଜନା କାହା ଦ୍ୱାରା ପଚି ସଢ଼ି ଯାଇଥାଏ? ପ୍ରାଣୀ ଉଦ୍ଭିଦର ଆବର୍ଜନା କାହା ଦ୍ୱାରା ପଚି ସଢ଼ି ଯାଇଥାଏ? ଅଣୁଜୀବମାନଙ୍କ ଦ୍ୱାରା। କାହା ଦ୍ୱାରା? ଅଣୁଜୀବମାନଙ୍କ ଦ୍ୱାରା। କ୍ୱେଶ୍ଚିନ୍ ନମ୍ବର 20, ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କେଉଁ ଗଛ ସୃଷ୍ଟି କରେ? ସବଳ, ସିଧା, ଦୁର୍ବଳ, ବଙ୍କା। ଦୁର୍ବଳ ଗଛ। ଶସ୍ୟ ସଂରକ୍ଷଣ କେଉଁ ପତ୍ର ବ୍ୟବହୃତ ହୁଏ? ଶସ୍ୟ ସଂରକ୍ଷଣରେ କେଉଁ ପତ୍ର? ଲେମ୍ବୁ, କରମଙ୍ଗା, ବେଲ, ଲିମ୍ବ। ନିମପତ୍ର। କେଉଁଟି ପୁରାତନ ଜଳସେଚନ ପଦ୍ଧତି? ବୁନ୍ଦା ନା ତେଣ୍ଡା ନା ପୁଲି ନା ଲିଭର? ପୁଲି ପଦ୍ଧତି ବା ତେଣ୍ଡା ପଦ୍ଧତି। ବର୍ଷା ଋତୁରେ କେଉଁ ଫସଲ ଚାଷ କରାଯାଏ? କେଉଁ ଫସଲ? ସୋରିଷ, ମକା, ରାଶି, ଗହମ। କେଉଁ ଫସଲ କହୁନୁ? ସୋରିଷ, ମକା ନା ରାଶି ନା ଗହମ? କେଉଁ ଫସଲ? ଅପସନ୍ ନମ୍ବର ସି, ମକା ହେଉଛି ବର୍ଷା ଦିନେ ଚାଷ କରାଯାଏ। ଜମିର ଆର୍ଦ୍ରତା କାହା ଦ୍ୱାରା ସମ୍ଭବ ହୋଇଥାଏ? ଜମିର ଆର୍ଦ୍ରତା କାହା ଦ୍ୱାରା ସମ୍ଭବ ହୋଇଥାଏ? ଆର୍ଦ୍ରତା ବା ଜମି କାହା ଦ୍ୱାରା ଓଦା ହେବ? ଜଳସେଚନ ଦ୍ୱାରା। ଆର୍ଦ୍ରତା, ଜଳସେଚନ। ଜଳସେଚନ କଲେ ସିନା ଜମି ଓଦା ହେବ। ତାପରେ ଦେଖିଦେବା କ୍ୱେଶ୍ଚିନ୍ ନମ୍ବର 25। ଆଧୁନିକ ଜଳସେଚନରେ ବାଲିଆ ଜମି ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଆଧୁନିକ ଜଳସେଚନରେ ବାଲିଆ ଜମି ପାଇଁ, ବାଲିଆ ଜମି ମାନେ ପାଣି ସାଙ୍ଗେ ସାଙ୍ଗେ ଭିଡ଼ି ନେବ, ତାହେଲେ କେଉଁ ପଦ୍ଧତି? ବୁନ୍ଦା ପଦ୍ଧତି ତ ହେବନି, ସିଆର ପଦ୍ଧତି ହେବନି, ପଟାଳି ପଦ୍ଧତି ହେବନି, ଛିଞ୍ଚା ପଦ୍ଧତି, ଛିଞ୍ଚି ଛିଞ୍ଚିକା ପାଣି ଯୋଗାଇବା। ଛିଞ୍ଚି ଛିଞ୍ଚିକା ପାଣି ଯୋଗାଇବା। କ'ଣ ଦେଇଛି? ଆଧୁନିକ ଜଳସେଚନରେ କେଉଁ ପଦ୍ଧତି ଅବଲମ୍ବନ କରାଯାଏ ବାଲିଆ। ତାପରେ ବୁନ୍ଦା ପଦ୍ଧତି ଜଳସେଚନର ଅନ୍ୟ ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 26 ଦେଖିଦେବା। ବୁନ୍ଦା ପଦ୍ଧତିରେ ଜଳସେଚନର ଅନ୍ୟ ନାମ କ'ଣ? ବୁନ୍ଦା ପଦ୍ଧତିରେ ଜଳସେଚନର ଅନ୍ୟ ନାମ କ'ଣ ଦେଖିଦେବା। Sprinkler, basin, drip feeding, drip ବା ଡ୍ରପ୍। ତମେ ଯେଉଁ ଆଖିରେ ଯେଉଁ ଡ୍ରପ୍ ପକାଉଛ, ଆଖି ଡ୍ରପ୍, ଏ ହେଉଛି ବୁନ୍ଦା ଡ୍ରପ୍।